ମହାପ୍ରଭୁଙ୍କ ଚାରିଦ୍ୱାର ଧର୍ମ ଅର୍ଥ କାମ ମୋକ୍ଷର ପ୍ରତୀକ। ଚାରିଦ୍ୱାର ଦେଇ ପ୍ରବେଶ ପରମ୍ପରା ଓ ଶାସ୍ତ୍ର ସମ୍ମତ, କିନ୍ତୁ ସରକାରଙ୍କ ଅହଙ୍କାର ଆଗରେ ବନ୍ଧା ପଡ଼ିଛି ଧାର୍ମିକ ବିଶ୍ୱାସ। ସିଂହଦ୍ୱାର ଦେଇ କେବଳ ପ୍ରବେଶ, ଅସମ୍ଭାଳ ଭିଡ଼। ପଶ୍ଚିମ ଦ୍ୱାର ଦେଇ ପ୍ରବେଶ ସମୟରେ ଅସ୍ୱାଭାବିକ ପରିସ୍ଥିତି, ଲାପେଲାରେ ଦୁଇ ବରିଷ୍ଠ ନାଗରିକ ହେଲେ ଆହତ। ଚାରିଆଡ଼ୁ ଦାବି ଚାରିଦ୍ୱାର ଖୋଲ। କଷ୍ଟରେ ଆସିକି ଭଗବାନଙ୍କୁ ଦର୍ଶନ କରୁଛୁ, ଭଗବାନ ମତେ ଯେମିତି ସେକେଣ୍ଡ ଟାଇମ୍ ଆସିଲା ବେଳକୁ ଏତେ କଷ୍ଟ କରିବାକୁ ନ ପଡେ। ଚାରିଦ୍ୱାର ହେଲେ ଖୋଲି ନାହାନ୍ତି, ନାଇଁ ହୁଅନ୍ତାନି, ଯୁଆଡ଼େ ସିଆଡ଼େ ଲୋକ ଦର୍ଶନ କରିକି ଯାଆନ୍ତେ। ଶୃଙ୍ଖଳା ନାଁରେ ସରକାର କରୁଛନ୍ତି କି ବିଶୃଙ୍ଖଳା, ଯନ୍ତ୍ରଣା ଦେଉଛି ଜଗା ଦର୍ଶନ। ପଶ୍ଚିମ ଦ୍ୱାରରେ ପୁଣି ଠେଲା ପେଲା ଅଘଟଣ। ଚାରି ବର୍ଷ ପରେ ବି ଖୋଲିଲାନି ଚାରିଦ୍ୱାର, ଅଣନିଶ୍ୱାସୀ ପାଲଟିଛି ସିଂହଦ୍ୱାର। ଧର୍ମ ଅର୍ଥ କାମ ମୋକ୍ଷକୁ ନେଇ ଭକ୍ତଙ୍କ ଭାବାବେଗ କ୍ଷୁର୍ଣ୍ଣ। ଗୋଟିଏ ଦ୍ୱାରରେ ପ୍ରବେଶ ଯୋଗୁଁ ସମ୍ଭବ ହେଉନି ଭିଡ଼ ନିୟନ୍ତ୍ରଣ। ଏ ଭିଡ଼ ଭିତରେ ଅଣନିଶ୍ୱାସୀ ହୋଇଯାଉଛି ଭକ୍ତଟିଏ। ପ୍ରବଳ ଖରାରେ ଦେହ ସିଝି ଯାଉଛି, ପାଦ ପୋଡ଼ି ଯାଉଛି। ହେଲେ ଏତେ ଦୂରରୁ ଭକ୍ତ ଯେ ଉଦ୍ଦେଶ୍ୟ ନେଇ ପୁରୀ ଧାଇଁ ଆସିଥିଲା, ଜଗାର ଗୋଟିଏ ଝଲକ ପାଇବା ପାଇଁ ଘଣ୍ଟା ଘଣ୍ଟା ଅପେକ୍ଷା କଲା, ତାହା ବି ପୂରଣ ହୋଇପାରିଲା ନାହିଁ। ଚାରିଦ୍ୱାର ଖୋଲା ହଉଥିଲା, ବହୁତ ସୁନ୍ଦର ଦର୍ଶନ କରା ହଉଥିଲା, ଏବେ ଯୋଉ ବ୍ୟାରିକେଡ୍ ସିଷ୍ଟମ ଏଇ ସବୁ ସିଷ୍ଟମ ହଉଛି ନା, ଏ ବହୁତ ଅସୁବିଧା ହଉଛି। ଆମେ ଆଗରୁ ଆସିଥିଲେ ସିଧା ପ୍ରଭୁଙ୍କ ଦର୍ଶନ କରି ସିଧା ସିଧା ଚାଲି ଯାଉଥିଲୁ, ଏବେ ବହୁତ ଅସୁବିଧା ହଉଛି, ଚାଲିକି ଆସିବାକୁ ବି କଷ୍ଟ ହଉଛି, ଆଉ ବହୁତ ଭିଡ଼ ଭିତରେ ଠେଲା ପେଲା ଭିତରେ ଆମେ ବହୁତ କଷ୍ଟ ପାଉଛୁ। ସିଂହଦ୍ୱାରରେ ପ୍ରବଳ ଭିଡ଼ ପରେ ବାଧ୍ୟ ହୋଇ ପଶ୍ଚିମ ଦ୍ୱାରରେ ଧସେଇ ପଶିଥିଲେ ଭକ୍ତମାନେ। ଠେଲା ପେଲାରେ ଦୁଇ ଜଣ ଆହତ ମଧ୍ୟ ହେଲେ। ଧର୍ମ ଅର୍ଥ କାମ ମୁଖ୍ୟ ନାଁରେ ଶ୍ରୀମନ୍ଦିରରେ ରହିଛି ଚାରିଦ୍ୱାର। ଏହି ଚାରିଦ୍ୱାର ଦେଇ ଭକ୍ତ ଜଗା ଦର୍ଶନର ପରମ୍ପରା ରହିଛି, ଏହା ଶାସ୍ତ୍ର ସମ୍ମତ ମଧ୍ୟ। ହେଲେ ନିଜ ଜିତରେ ଅଟଳ ରାଜ୍ୟ ସରକାର, ଜିତ ତ ନୁହେଁ ଅହଙ୍କାର। ବାରମ୍ବାର ଦାବି ପରେ ଚାରିଦ୍ୱାର ଖୋଲୁନାହାନ୍ତି ସରକାର। ରାଜ୍ୟର କୋଣ ଅନୁକୋଣରୁ ଚାରିଦ୍ୱାର ଖୋଲିବାକୁ ଦାବି ହେଉଛି। ଶ୍ରୀଜଗନ୍ନାଥଙ୍କ ମୁଖ୍ୟ ବାଡ଼ଗ୍ରାହୀ ବି ବାରମ୍ବାର ଦାବି କରୁଛନ୍ତି, ତଥାପି ସରକାର ଅହଙ୍କାର ଛାଡ଼ୁନାହାନ୍ତି। କାହିଁ ଚାରିଦ୍ୱାର ବନ୍ଦ କରିକି ଲୋକଙ୍କୁ ହଇରାଣ କରୁଛନ୍ତି, କାହା ବୁଦ୍ଧିରେ ପଚାରିଲେ କହୁଛନ୍ତି ଥାର୍ଡ ଫ୍ଲୋର୍ର ବୁଦ୍ଧିରେ। ଆରେ ଥାର୍ଡ ଫ୍ଲୋର୍ କିଏ, ଆରେ ତାମିଲ ଲୋକ, ସିଏ କ'ଣ ଜାଣିଛନ୍ତି ଓଡ଼ିଶା ବିଷୟରେ? ଯିଏ ମନ୍ଦିର ତିଆରି କରିଥିଲା ସିଏ ଏତେ ବଡ଼ ବଡ଼ ଦ୍ୱାର କାହିଁ ତିଆରି କରିଥିଲା ଆଜ୍ଞା? ଜାଣିଛନ୍ତି ଲକ୍ଷ ଲକ୍ଷ ଲୋକ ଆସିବେ ଏବଂ ଚାରିପଟେ ପଶିକି ଚାରିପଟେ ବାହାରି ପଡ଼ିଲେ ଏ ଗହଳି ରହିବନି। ମାନେ ଗୋଟେ ଦ୍ୱାରେ କୃତ୍ରିମ ଗହଳି କରିକି ଲୋକଙ୍କୁ ରୋକୁଛନ୍ତି ଏବଂ ଲୋକ ହଇରାଣ ହେଉଛନ୍ତି ଏବଂ ନିଜ ହାତରେ କବ୍ଜାରେ ରଖୁଛନ୍ତି ମନ୍ଦିରର ମ୍ୟାନେଜମେଣ୍ଟକୁ। ଆମର ବିନମ୍ର ପ୍ରାର୍ଥନା, ଚାରିଦ୍ୱାର ଯେତେବେଳେ ଆପଣ ବନ୍ଦ କରିଛନ୍ତି, ଆମେ ଆପଣଙ୍କୁ ପଚାରୁଛୁ, ଆପଣ ଗୋଟେ ମସଜିଦ୍ କି ଚର୍ଚ୍ଚ କିମ୍ବା ଗୁରୁଦ୍ୱାରର ଗୋଟେ ଫାଳେ ଝରକା ବନ୍ଦ କରିପାରିବେ? ଚାରିଦ୍ୱାର ଖୋଲିଦେଲେ ଲୋକ ଭଲରେ ଯାଆନ୍ତେ, ମହାପ୍ରଭୁ ଦର୍ଶନ କରନ୍ତେ, ସୁରୁଖୁରୁରେ ଫେରନ୍ତେ। ଏଟା କାହିଁକି କରୁନାହାନ୍ତି ସରକାର? କାହିଁ ଅଟଳ ହେଉଛି ଧୀରେ ଧୀରେ ମୁଁ ଜାଣିପାରୁନି କିଛି। ଖୋଲିଦେବା ଉଚିତ, ଖୋଲିଲେ ଗୋଟେ ଅଘଟଣ ଘଟନ୍ତାନି, କ'ଣ ଘଟନ୍ତାନି? ଏଇଟା ମୁଁ ପ୍ରଥମ କାହିଁ କହୁଥିଲି, ଏଇ ଯୋଗୁଁ କହୁଥିଲି, ଏଇଟା ଆରମ୍ଭ ହେଲା କ'ଣ, ଏମିତି କେତେ ଆରମ୍ଭ ହେବ, ଲୋକମାନେ କେତେ ଆରମ୍ଭ ହେବ, ସେଥିରୁ ଚାରିଦ୍ୱାର ଖୋଲିଦେବା ଦରକାର। ବିନା ବାଧାରେ ସହଜ ଓ ଶୃଙ୍ଖଳିତ ଦର୍ଶନ ପାଇଁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ପରିକଳ୍ପନା କରିଥିଲେ ରାଜ୍ୟ ସରକାର, ଖର୍ଚ୍ଚ ହେଲା ପ୍ରାୟ 1600 କୋଟି। ପ୍ରକଳ୍ପ ହେବା ପରେ ଭକ୍ତଙ୍କ ସୁବିଧା ଆଳରେ ଏସି ସେଟ୍ ବି କରାଯାଇଥିଲା, ଏଥିରେ କୋଟି କୋଟି ଖର୍ଚ୍ଚ ହେଲା। 2 ମାସରେ ଏସି ସେଟ୍ ପାଇଁ 14 ଲକ୍ଷର ବିଦ୍ୟୁତ୍ ବିଲ୍ ବି ଗଣିବେ। ଖାଲି ସେତିକି ନୁହେଁ, ଗତ ବର୍ଷ ବ୍ୟାରିକେଡ୍ ପାଇଁ ମଧ୍ୟ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହୋଇଛି। ହେଲେ ଦର୍ଶନ ବ୍ୟବସ୍ଥାରେ ସୁଧୁରି ନାହିଁ ସ୍ଥିତି। ଏସି ସେଟ୍ରୁ ବାହାରିବା ପରେ ତାତିରେ ଫୋଟକା ହେଉଛି ଭକ୍ତଙ୍କ ପାଦ। ଆମକୁ ଏସି ଦରକାର ନାହିଁ, ଆମ ଚାରିଦ୍ୱାର ଖୋଲା ହଉ ନ ହଉ ଆମେ କେମିତି ଯଥା ଶୀଘ୍ର, ଏତେ ଲମ୍ବା ଲାଇନ୍ ନୁହଁ, ଆଗରୁ ଚାରିଦ୍ୱାର ଖୋଲା ହଉନଥିଲା, ସିଂହଦ୍ୱାରରେ ଆମେ ସବୁ ଯାଉଥିଲୁ, ଏତେ ଲାଇନ୍ ତ ନଥିଲା। ଏସି କ'ଣ ହବ ଆଜ୍ଞା, ଏସିରୁ ବାହାରିଲା ପରେ ବା ସଂସ୍କୃତ ଛୋଟ ବେଳୁ ଆମେ ଏଠି ଆସୁଛୁ ପୁରୀରେ, ସେ ତ ଭଲ ଥିଲା ଆଜ୍ଞା, ଏବେ ଏଇ ସିଷ୍ଟମ କରିକି ତ ମୁଁ ଛୋଟ ପିଲା ଗୋଟେ ପଢି ଯାଇକି ବାନ୍ତି ବାନ୍ତି ଯେ ସେ କହୁଛି, ସେ ଏସି ଲଗେଇଛନ୍ତି କ'ଣ, ସେ ଏସିରେ ଚାରିପଟେ ତ ଓପନ୍ ରହିଛି ନା, ଏସିରେ କ'ଣ ପବନ ଯାଉଛି କହୁନାହାନ୍ତି। 2019ରୁ ବନ୍ଦ ଅଛି ଚାରିଦ୍ୱାର ଦର୍ଶନ। ରାଜ୍ୟ କ୍ୟାବିନେଟ୍ ନିଷ୍ପତ୍ତି ବଳରେ ସରକାର ଚାରିଦ୍ୱାର ବନ୍ଦ କରିଛନ୍ତି। ଭିଆଇପି ଦର୍ଶନ ପାଇଁ ଚାରିଦ୍ୱାର ବନ୍ଦ ରଖାଯିବା ଅଭିଯୋଗ ହୋଇଥିବା ବେଳେ କେବଳ ପୁରୀବାସୀଙ୍କ ପାଇଁ ପଶ୍ଚିମ ଦ୍ୱାର ଖୋଲାଯାଉଛି। ହେଲେ ଏଠି ବି ଚାଲିଛି ହାତ ଗୁଞ୍ଜା କାରବାର।
ହାତଗୁଞ୍ଜା ଦେଉଥିବା ନିର୍ଦ୍ଦିଷ୍ଟ ଭକ୍ତଙ୍କୁ ଦର୍ଶନ ସୁବିଧା ଦିଆଯାଉଛି। ସବୁ ଜାଣିବି ମନ୍ଦିର ପ୍ରଶାସନ ଚୁପ। ସମର ଟାଇମ୍ ପାଇଁ ଡ୍ରିଙ୍କିଂ ୱାଟର ପଏଣ୍ଟସ୍ ଅଗମେଣ୍ଟେସନ ବା କାର୍ପେଟିଂ ବା ଆମର ଯୋଉ ଫାୟାର ଟେଣ୍ଡର ଏସବୁ ଉପରେ ଡିଟେଲ ଡାଇରେକ୍ସନ ଇସ୍ୟୁ କରାଯାଇଛି ଅର୍ ଅଲରେଡି ପ୍ରାୟ ଇମ୍ପ୍ଲିମେଣ୍ଟେସନ ବି ହେଇଯାଇଛି। ଆମେ ୱାଟର ପଏଣ୍ଟସ୍ ବି ଏକ୍ସଟେନ୍ସନ୍ କରିଦେଇଛୁ। ତା ଛଡ଼ା ଆମର ଯୋଉ ଏରିଆରେ ଲୋକମାନେ ଖାଲି ପାଦ ଯାଉଛନ୍ତି ସେଟାକୁ କାର୍ପେଟିଂ ବି ଆମେ କରିଦେଇଛୁ। ଓଡ଼ିଆଙ୍କ ଅସ୍ମିତାର ପ୍ରତୀକ ମହାପ୍ରଭୁଙ୍କ ଦର୍ଶନ ପାଇଁ ଚାରିଦ୍ୱାରରେ ବାଡ଼ ପକାଇ କାହିଁକି ଭକ୍ତ ଓ ଭଗବାନଙ୍କ ମଧ୍ୟରେ ପାଚେରୀ ହୋଇ ଠିଆ ହୋଇଛନ୍ତି ରାଜ୍ୟ ସରକାର। ଚାରିଦ୍ୱାର ବନ୍ଦ ପଛରେ କାହାର ରହିଛି ଷଡ଼ଯନ୍ତ୍ର? ଏ କେବଳ ହାତଗଣତି, କିଛି ବାବୁଙ୍କ ଅହଙ୍କାର ନା ଆଉ କିଛି? ପୁରୀରୁ ଭିଡିଓ ଜର୍ନାଲିଷ୍ଟ ଗଣେଶ ସନାତନଙ୍କ ସହ ପ୍ରିୟଦର୍ଶନ ମହାନ୍ତି ଓ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। जदि आपण को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।